आजिठ आरंभ हो पानर टीकाकरण प्रथम पर्याय राउरकेलार चारोटी सेंटर रे टीकाकरण व्यवस्था करमिक्रन जो भाव में तार संख्या वृद्धि करें लगी पाँच टीकाकरण निश्चित भाव में सुरक्षा कवच भी कम कर समस्त विश्वास यह एक निहाती भाव में राज्य सरकार उपयुक्त पदक्षेप सीधा सड़क आम बर्तमान अच्छू आरजीएच टीकाकरण सेन्टर में सीधा सड़क देखिपड़े के पाने टीका नहीं कि पंद्रह मिनिट नेक्स्ट्रे रखा जापर से छड़ा जाए आम किसी पिला प्रतिक्रिया ना से मैंने टीका को लेकिन टीकाकरण भले सेफ फिल हो आम फ्रीली बाहर को जाकिना स्कूल वगैरह सब जापर से खुशी लगुच जन प्रतिक्रिया ना कौन कह मैडम ଭଲ ଲାଗୁଛି ଟିକା ନେଲା ପରେ କେମିତି ମାନେ ଓମିକ୍ରନ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏପଟେ ଏବେ ଟିକାକରଣ ଷ୍ଟାର୍ଟ ହେଲା ସେଫ୍ ଫିଲ୍ ହେଉଛି କି ଆମେ ଓମିକ୍ରନ୍ରେ ଆକ୍ରାନ୍ତ ହେବୁନି ବୋଲି ଏତେ ଦିନ ପରେ ପିଲାମାନଙ୍କ ଠାରୁ ମାନେ ପିଲାମାନେ ଟିକାକରଣ ନେଲେ ଏବଂ ସେମାନେ ଓମିକ୍ରନ୍ର ଭୟ ମଧ୍ୟ ଧୀରେ ଧୀରେ ସେମାନଙ୍କୁ ସୁରକ୍ଷା ଦେବ ବୋଲି କହୁଛନ୍ତି ଆମେ ପିଛା କିଛି ଜଣ ଆଉ ଜଣେ ପିଲା ଅଛନ୍ତି ତାଙ୍କ ସହିତ କଥା ହେବ କେମିତି ଲାଗୁଛି ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ତ ଯେମିତି ଲାଗିଲା କି କିଛି ମାନେ ଫାର୍ଷ୍ଟ ଟାଇମ୍ ତ ଟିକିଏ ଡର ଲାଗିଲା ତାପରେ ଭ୍ୟାକ୍ସିନ୍ ହେତେ ନେଲେ ତାପରେ ସେ ବହୁତ ଖୁସି ଅଛି ଫାର୍ଷ୍ଟ ଟାଇମ୍ ଭ୍ୟାକ୍ସିନ୍ ହେଲା ପରେ ଆଜି କୋଭ୍ୟାକ୍ସିନ୍ ନିଆହେଲା ନିଶ୍ଚିନ୍ତ ଭାବରେ ଶୁଣୁଥିଲେ କି ପିଲାମାନଙ୍କ ଠାରୁ ରିଆକ୍ସନ୍ କି ସେମାନେ କିଭଳି ଭାବରେ ଖୁସି ଅଛନ୍ତି ଏବଂ କିଛି ପିଲାଙ୍କ ମନରେ ଡର ମଧ୍ୟ ଅଛି ଏବଂ ଯାହାକି ସେମାନଙ୍କୁ ସୁରକ୍ଷା କବଚ ଭାବରେ ଓମିକ୍ରନ୍ର ଭୟାବହକୁ ଦୂର କରିବ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍